ବଡ କଥା ହଉଛି ବର୍ତ୍ତମାନ ସମୟରେ ଯୋଉ ଖବର ଆସି ପହଞ୍ଚିଛି ଯେ ପାଖାପାଖି 7.5 ରୁ 8 ଭିତରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଏଭଳି ଏକ ଘଟଣା ଘଟିଛି ଯୋଉଥିରେ 2 ଜଣ ଆହତ ହେଇଛନ୍ତି, ସେଥିରେ ଜଣେ ବସ୍ ଡ୍ରାଇଭର ଅଛନ୍ତି ଆଉ ଜଣେ କଣ୍ଡକ୍ଟର ଅଛନ୍ତି। କଥା ଏଉଠୁ ଆସୁଥିଲା ଯେ ବଡ କଥା ହଉଛି ଯେ ସେମାନଙ୍କ ଭିତରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପୂର୍ବରୁ ମଧ୍ୟ ଗ୍ରାହକ କିଏ ନବ, ପାସେଞ୍ଜର କିଏ ନବ ଏବଂ ବସ୍ର ଟାଇମିଂ, ବସ୍ ରଖିବା ଜାଗା, ଇଏ ଜିନିଷକୁ ନେଇକି ସବୁବେଳେ ବିବାଦ ଲାଗି ରୁହେ ଏବଂ କୁହାଯାଉଛି ଯେ ସେଇଭଳି କିଛି କାରଣ ସେମାନଙ୍କ ଭିତରେ ବୋଧ ହୁଏ ଥିଲା ଯେଉଁଥିପାଇଁ କି ହଣାହାଣି ପର୍ଯ୍ୟନ୍ତ କଥା ଯାଇଛି। ପ୍ରଥମେ ଡ୍ରାଇଭରକୁ ଆକ୍ରମଣ କରାଗଲା ପରେ ପୁଣି ଥରେ କଣ୍ଡକ୍ଟର ସାମ୍ନାକୁ ଆସିଥିଲେ ଏବଂ ତାପରେ କଣ୍ଡକ୍ଟର ମଧ୍ୟ ଆକ୍ରମଣର ଶିକାର ହେଇଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ପୋଲିସ କହୁଛି ଯେ 2 ଜଣ ଯାକ ପୋଲିସ ଅଟକେଇଥିଲେ ମଧ୍ୟ ସେ ଜାଗାରେ କେହି ଶୁଣିନଥିଲେ ଏବଂ ଅନ୍ୟ ବସ୍ର କର୍ମଚାରୀ ଯୋଉମାନେ ଅଛନ୍ତି ସେମାନେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନାକୁ ଖବର ଦିଆଯାଇଥିଲା, କିନ୍ତୁ ଯୋଉଠି କ୍ରାଇମ୍ ସ୍ପଟ୍ ଅଛି ସେ ଜାଗାଠୁ ଅନେକ ଦୂରରେ ଯେହେତୁ ଘଟଣା ଘଟୁଥିଲା ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ଛିଡ଼ା ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭରତପୁର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଲା ଏବଂ ଭରତପୁର ଥାନା ପୋଲିସକୁ ମଧ୍ୟ ଖବର ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଭରତପୁର ଥାନା ପୋଲିସର PCR ଖାନ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ବର୍ତ୍ତମାନ ସମୟରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲ ନିଆଯାଉଛି। ଏବଂ ସୂଚନା ମିଳୁଛି ଯେ ଜଣଙ୍କ ମୁଣ୍ଡରେ ଗଭୀର ଆହତ ହେଇଛି, ଆଉ ଜଣେ ଯେ କଣ୍ଡକ୍ଟର ରହିଛନ୍ତି ତାଙ୍କ ହାତ ଭାଙ୍ଗି ଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ମେଡିକାଲ ନେଇକି ଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁମାନେ ଆକ୍ରମଣ କଲେ, କେଉଁ ପରିସ୍ଥିତିରେ ଆକ୍ରମଣ କଲେ, ଦେଖନ୍ତୁ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ପରିଚୟ ସ୍ପଷ୍ଟ, କାହିଁକି ଆକ୍ରମଣ କଲେ ସେମାନଙ୍କର କଥା ମଧ୍ୟ ସ୍ପଷ୍ଟ। କଥା ଆସୁଛି ଦୀର୍ଘ ଦିନ ଧରି ସେମାନଙ୍କ ଭିତରେ ବିବାଦ ଲାଗି ରହିଥିଲା, ସମ୍ପୃକ୍ତ ଡ୍ରାଇଭର କଣ୍ଡକ୍ଟରଙ୍କ ସହିତ କାହାର ବି ପଡୁନଥିଲା। ତ ଏବେ ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ପଚରା ଉଚରା କରିବ ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଦେଖନ୍ତୁ PCR ମାନେ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳରେ ପୁରା PCR ସୀମିତ ରହୁଛି ଏବଂ ବଡ଼ ବଡ଼ ଗ୍ୟାଙ୍ଗୁଆରକୁ ଆରମ୍ଭ କରି ଗୋଷ୍ଠୀ ସଂଘର୍ଷକୁ ସେମାନଙ୍କ ଦ୍ୱାରା କଣ୍ଟ୍ରୋଲ କରିବା କୌଣସି ପ୍ରକାର ସମ୍ଭବପର ହୋଇନାହିଁ, ଯେଉଁଥିପାଇଁ କୁହାଯାଉଛି ଯେ PCR ଭ୍ୟାନ୍ ଥିବା ସତ୍ତ୍ୱେ ବି ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଆଉ ସେମାନେ ପୁରା ବସ୍ ଷ୍ଟାଣ୍ଡ ସାରା ଘୁରି ବୁଲିଥିଲେ।